ହ୍ୟାଲୋ ଗାଇସ୍, ମୁଁ ଏବେ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି ଏଲ୍ ଏଚ୍ ପି ବଗି। ଏହା ହେଉଛି ଏଲ୍ ଏଚ୍ ପି ଏୟାର ସ୍ପ୍ରିଙ୍ଗ ବଗି। ଆପଣମାନେ ଦେଖିପାରୁଥିବେ ଏଲ୍ ଏଚ୍ ପି ଏୟାର ସ୍ପ୍ରିଙ୍ଗ ବଗି ଫାଇନାଲି ଆସେମ୍ବଲି ହୋଇଯାଇଛି। ଏହାପରେ ଆପଣମାନେ ବହୁତ ଟେଷ୍ଟିଂ ହୋଇଥାଏ। ଆସେମ୍ବଲି ହେବା ପୂର୍ବରୁ ବହୁତ ମେଟାଲ ଚେକ୍ କରାଯାଇଥାଏ ଏବଂ ଯେକୌଣସି ପାର୍ଟସ୍ର କିଛି ଭାରିଏବୁଲ୍ ଥିବ ସେ ପାର୍ଟସ୍କୁ ଆମେ ରିପ୍ଲେସମେଣ୍ଟ କରିଥାଉ। ଏପରି ଦେଖିବା ହୁଇଲ୍ ଉପରେ ବଗି ଆସେମ୍ବଲି ହୋଇସାରିଛି। ଆସେମ୍ବଲି ହୋଇସାରିବା ପରେ ଏୟାର ସ୍ପ୍ରିଙ୍ଗରେ ଆମର ଏୟାର ଭର୍ତ୍ତି ହୋଇଥାଏ 1400 ନ୍ୟୁଟନ୍ କିଲୋ ଏୟାର ଭିତରେ ଭରିକି ତାକୁ ଟେଷ୍ଟିଂ କରାଯାଏ ଏବଂ ଦେଖିପାରୁଥିବେ ପ୍ରାଇମେରି ଆସେମ୍ବଲି ହେଉଛି ନନ୍ ଏସି ବଗି, ନନ୍ ଏସି ଏୟାର ସ୍ପ୍ରିଙ୍ଗ ବଗି। ଆପଣମାନେ ଦେଖିପାରୁଥିବେ ଏ କେବଳ ସ୍ଲିପର୍ କୋଚ୍ରେ ଏଇଟା ଲାଗିଥାଏ। ଏହା ଆପଣ ଦେଖିପାରୁଥିବେ ଏଠି ଏସି ବଗି ରଖାଯାଇଛି, କେବଳ ସ୍ଲିପର୍ ଏସି ବଗିରେ ଲାଗିଥାଏ। ପ୍ରାଇମେରି ସ୍ପ୍ରିଙ୍ଗ ଦେଖିପାରୁଥିବେ ଏଇଟା ବୋଲ୍ସର ଉପରେ ଦେଖିପାରୁଥିବେ ଆପଣଙ୍କର ବହୁତ କନେକ୍ଟ ହେଉଛି। ଏୟାର ସ୍ପ୍ରିଙ୍ଗ ମଧ୍ୟ ରଖାଯାଇଛି। ଏଇଟା ହେଉଛି ଆମର ହୁଇଲ୍ର ଡିସ୍କ ଯେଉଁଟାକି ଆମର ବ୍ରେକ୍ ସିଷ୍ଟମରେ କାମ କରିଥାଏ। ତାପରେ ଆସିଲାକୁ ଦେଖିପାରୁଥିବେ ଆପଣ ୱେୟାର୍ଟା ଯାହା ଲାଗିଛି ସେଇଟା ୱେୟାର୍ରେ ସବୁ ବ୍ରେକ୍ ସିଷ୍ଟମରେ ଲାଗିଥାଏ। ଆପଣମାନେ ଦେଖିପାରୁଥିବେ ଏବେ ଏ ହେଉଛି ଏଲ୍ ଏଚ୍ ପି ଆର୍ଥିଂ ଡିଭାଇସ୍। ଆପଣମାନେ ଦେଖିପାରୁଥିବେ ସାଇଟ୍ରେ ସବୁକିଛି ଲାଗିଛି। ଏବେ ଆପଣମାନେ ଦେଖିପାରୁଥିବେ ବଗିର ଟେଷ୍ଟିଂ କେମିତି କରାହେଉଛି ଦେଖିପାରୁଥିବେ। ବର୍ତ୍ତମାନ ସବୁକିଛି ଦେଖିଲା ପରେ ବଗିର ଆସେମ୍ବଲି କେମିତି ହେଉଛି ଦେଖନ୍ତୁ। ଏଇଟା ଆସେମ୍ବଲି ହେଲା ପରେ ବଗି ଟେଷ୍ଟିଂ କରାଯାଏ। ଟେଷ୍ଟିଂ ମେସିନ୍ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି 30 ଟନ୍ ନ୍ୟୁଟନ୍, ଯେଉଁଟାକି ଟେଷ୍ଟିଂ କରିପାରୁଥିବା ମେସିନ୍ରେ କମ୍ପ୍ୟୁଟର ଫିଟିଂ ଥାଏ। ଦେଖିପାରୁଥିବେ ଆପଣ କମ୍ପ୍ୟୁଟରରେ ଦେଖାଯାଉଛି। କମ୍ପ୍ୟୁଟର ମାଧ୍ୟମରେ ଆମେ ଟେଷ୍ଟିଂ ମେସିନ୍ କରିଥାଉ। ପ୍ରାଇମେରି ଆସେମ୍ବଲି ସମୟରେ 25 ନ୍ୟୁଟନ୍ ମେସିନ୍ ଟେଷ୍ଟିଂ କରିଥାଏ ଆଉ ସେକେଣ୍ଡ ସମୟରେ 30 ନ୍ୟୁଟନ୍। ଆପଣମାନେ ଦେଖିପାରୁଥିବେ ବୋଲ୍ଟର ସାଇଟ୍ରେ ମଧ୍ୟ ଆପଣ ଦେଖିବେ ଏଇଟା ହେଉଛି ରୋଲିଂ, ଯେଉଁ କ୍ୟାମେରା ଦେଖିବେ ତା'ର ରୋଲିଂ ସହିତ କନେକ୍ଟ ହୋଇଥାଏ ଆଣ୍ଠରେ ବାର୍। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଟ୍ରାକିଂ ସେଣ୍ଟର ବୋଲ୍ସ ଯାଇଛି, ଏଇଟା ହେଉଛି ହୁଇଲ୍ ସହିତ ଆସେମ୍ବଲି ହୋଇଛି। ଆପଣମାନେ ଦେଖିପାରୁଥିବେ ସବୁକିଛି ନଟ୍ ବୋଲ୍ଟର ସବୁ ମେଜରମେଣ୍ଟ ଥାଏ, ବିଭିନ୍ନ ପ୍ରକାରର ଥାଏ, ଡ୍ୟାମ୍ପର୍ର ମଧ୍ୟ ପ୍ଲସ୍ ଥାଏ। ଏଇଟା ଆପଣ ଦେଖିପାରୁଥିବେ ହୁଇଲ୍ ବିଭିନ୍ନ ପ୍ରକାର ହୁଇଲ୍ର ଡାଇମିଟର ଥାଏ, ଯେମିତି ହୁଇଲ୍ ବନାଯାଉଛି। ହୁଇଲ୍ ଉପରେ ବହୁତ କିଛି ଅର୍ଡ଼ର କରାଯାଇଛି। ଥ୍ୟାଙ୍କ ୟୁ।